ଜୟ ଜଗନ୍ନାଥ। କାହ୍ନାର ଗାଁରେ ଆଜି ବିଦାୟର ଦିନ ଆଉ ସେ ମୋତେ ବିଲକୁଲ ବି ରେଡ଼ି ହେବାକୁ ଦେଉନଥିଲା। ସେଥିପାଇଁ ତା ବାପା ତାକୁ ବୁଲିବା ପାଇଁ ନେଇଗଲେ। ତ ସେଇ ସମୟରେ ମୁଁ ରେଡ଼ି ହେଇଯିବା ପାଇଁ। ବୁଲିବା କଥା କହିଲେ ତାର ଭାରି ଖୁସି। ଏଇ ଦେଖୁନାହାନ୍ତି, ହସି ହସି ଆସେ ପଳେଇ ଯାଉଛି। ସେ ବାପ ପୁଅ ଦୁଇ ଜଣ ତାଙ୍କ ଠାକୁ ଜେଜେ ଜେଜେମାଙ୍କର ସମାଧିକୁ ଜୁହାର ହେଉଥିଲେ। ଯେହେତୁ କାହ୍ନା ଜାଣି ସାରିଲାଣି କି ତାର ଏଇଟା ଯିବା ସମୟ, ତ ସେ ମୋ ପାଖକୁ ବିଲକୁଲ ଆସୁନଥିଲା, ତା ବାପା ପାଖରେ ହିଁ ରହିଥିଲା। ଆଗେ ଯାଇକି ସେ ଗାଡ଼ିରେ ବସିବ। ତ ଏଇଠି ମୁଁ ରେଡ଼ି ହେଇଯାଇଥିଲି ଆଉ ଆମ ସହିତ ତା ସାନ ଜେଜେମା ବି ଯାଉଛନ୍ତି। ଏତେ ଦିନ ବର୍ଷା ହେଲା ପରେ ସେଦିନ ଟିକେ ଖରା କରିଥିଲା। ଆଉ ଏଠି ତା ସାନ ଜେଜେ ତାକୁ ଡାକୁଛନ୍ତି ଆଉ ସେ ଗାଡ଼ି ଛାଡ଼ିକି ଯିବନି। ତଥାପି ସାନ ଜେଜେ କ'ଣ ପାଇଁ ଛାଡ଼ିବେ? ଜବରଦସ୍ତି ତାକୁ ନେଇକି ହିଁ ଗଲେ। ଗାଈ, ଛେଳି, କୁକୁର, ଜୀବଜନ୍ତୁକୁ ଦେଖିଲେ ତାର ବହୁତ ଖୁସି। ସେଥିପାଇଁ ତା ଜେଜେ ତାକୁ ଟିକେ ହାତ ମାରି ଦେଉଥିଲେ। ଆମେ ବାହାରିଲୁ। ଯିବାକୁ ତ ବିଲକୁଲ ଇଚ୍ଛା ନଥିଲା, କିନ୍ତୁ କାହ୍ନାର ଗୋଟେ କାମ ଅଟକିକି ଥିଲା, ସେଥିପାଇଁ ଯିବାକୁ ନିହାତି ପଡ଼ିଲା।